କଣ କରୁଛ ନା ମନ୍ତ୍ରୀ ବିଧାୟକଙ୍କର ଦରମା ବଢେଇଦେଲ। କେତେ ଦୁଃଖରେ ବିଚାରା ସେମାନେ ଅଛନ୍ତି। ମନ୍ତ୍ରୀ ବିଧାୟକଙ୍କ ଦୁଃଖର ସୀମା ନାହିଁ, କାହିଁକି ନା ସେମାନେ ବହୁତ ବଡ ଗାଡିରେ ଚଢୁଛନ୍ତି, ଦୁଃଖୀ। ତାଙ୍କର ଅସୀମିତ ଫୋନ କଲ, ଦୁଃଖୀ। ଅସୀମିତ ଇଲେକ୍ଟ୍ରିସିଟି ବ୍ୟବହାର କରିପାରିବେ, ଦୁଃଖୀ। ବହୁତ ଯେତେ ମନ ଇଚ୍ଛା ପାଣି ବ୍ୟବହାର କରିପାରିବେ, ଦୁଃଖୀ। ରାଜଧାନୀର ବହୁତ ଭଲ ଜାଗାରେ ତାଙ୍କୁ ବହୁତ ବଡ କ୍ୱାର୍ଟର ଦିଆଯିବ, ଦୁଃଖୀ। ତାଙ୍କଠୁ ଦୁଃଖୀ ଆଉ ସଂସାରରେ କେହି ନାହିଁ। ତେଣୁ ଏ ଦୁଃଖୀ ଲୋକମାନଙ୍କ ପାଇଁ କେତେ ଦରଦ ସରକାରଙ୍କର। ସରକାର କିଏ କି? ସରକାର ପରା ସେଇ ଯୋଉମାନେ ଦେଶ ଚଳୁଛନ୍ତି। ମାନେ କହିବା କଥା ହଉଛି, ମୁଁ ନିଜ ନିଜର ଦରମାଟା ବଢେଇଦେଲି। ୟାଠୁ ଆଉ ପୃଥିବୀର ଇତିହାସରେ ଆଉ ୟାଠୁ ଆଉ ଖରାପ ଜିନିଷ କଣ ଅଛି ମତେ କୁହ? ମୋ ଦରମାଟା ମୁଁ ବଢେଇଦେଲି କିରେ, ମୁଁ ଜଣଙ୍କ ପାଖେ ଚାକିରି କରୁଛି, ମୋ ବସ୍ ସିନା ମୋ ଚାକିରି ବଢେଇବ, ଦରମା ବଢେଇବ ନା। ଆମର ଆମ ଦେଶରେ ବି ସେମିତି କିଛି ବ୍ୟବସ୍ଥା ନାହିଁ ଯେ ମନ୍ତ୍ରୀ ଏମଏଲଏଙ୍କର ଦରମା ବଢେଇବା ପାଇଁ କଣ ଗୋଟେ କିଏ ଗୋଟେ ସଂସ୍ଥା ରହିବ, ସିଏ ତାଙ୍କର ବଢେଇବ। ନାଇଁ ନାଇଁ, ଆମର ଯେତେବେଳେ ଇଚ୍ଛା ହବ ଆମେ ଦରମାଟା ବଢେଇଦେବୁ। ଆମର ଆମେ ଯେତେବେଳେ ଇଚ୍ଛା ହବ ସେତେବେଳେ ଯାହା ଇଚ୍ଛା ତାହା କରିପାରିବୁ। ଲୋକ ଯଦି ଖରା କାକରରେ ପଡିଛନ୍ତି, ଶୀତ କାକରରେ ପଡିଛନ୍ତି, ନାଇଁ ନାଇଁ, ତାଙ୍କ କଥା କିଛି ବୁଝା ହବନି। ସେଇ ଯଦି ଶ୍ରମିକ କରିବେ ଆନ୍ଦୋଳନ, ତାହେଲେ ତାଙ୍କ ପାଣି ମାଡ଼ କର ଶୀତ ଦିନେ। ଯଦି କୃଷକ ଆନ୍ଦୋଳନ କରିବେ, ସେ ମରିଯାଆନ୍ତୁ, ତାଙ୍କ କଥା କିଛି ନାହିଁ, ତାଙ୍କୁ ଖଲିସ୍ତାନୀ ଦେଶଦ୍ରୋହୀ କହିଦିଅ। କି ଯଦି ପାଚିକା କରିବେ, କହିବେ ସେଗୁଡାକ କାମ କରୁନାହାନ୍ତି, ସେ ଯାହା ପିଲାଙ୍କର ଖାଦ୍ୟ ବଳୁଛି ସବୁ ନେଇଯାଉଛନ୍ତି। ଆଶା କରିବି କହିଲେ କହିଲେ ରାତି ଅଧରେ ସେ ଶୋଉଛି, କିଛି କାମ କରୁନି। କାମ କେବଳ କରୁଛନ୍ତି ଆଜ୍ଞା ମନ୍ତ୍ରୀ ଏମଏଲଏ। ଏତେ କାମ କରୁଛନ୍ତି ଆଜ୍ଞା, କାମ କରି କରି କାମ କରି କରି ଏସି ଗାଡିରେ ଯାଇ ଯାଇ ଏସି ରୁମରେ ଶୋଇ ଶୋଇକିରି ତାଙ୍କର ଆଜ୍ଞା ଆଉ ମାନେ ବହୁତ କଷ୍ଟ ହଉଛି ତାଙ୍କୁ।